ମୋତେ ଦାୟିତ୍ୱ ଦେଇଥିଲେ ବିଭିନ୍ନ ବିଭାଗର ପାଖାପାଖି ପାଞ୍ଚଟି ବିଭାଗ, ମୁଁ ତାକୁ ସୁଚାରୁ ରୂପେ ନିର୍ବାହ କରିଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସମୟଠୁ ଯେଉଁ କହନ୍ତି ବିଭିନ୍ନ ସମୟରେ ତାକୁ ସମୀକ୍ଷା କରିଛନ୍ତି। ନିଶ୍ଚିତ ଭାବରେ ମୁଁ ତାଙ୍କର ସମୀକ୍ଷା ଏବଂ ତାଙ୍କର ଯେଉଁ ଆସ୍ଥା ମୋ ଉପରେ ରହିଛି ବୋଲି ଅନୁଭବ କରୁଛି। ଦେଖନ୍ତୁ, ଦାୟିତ୍ୱ ଜଣେ ମନ୍ତ୍ରୀ ହିସାବରେ ସଦାବେଳେ ସମାନ। କ୍ୟାବିନେଟ୍ ମନ୍ତ୍ରୀଙ୍କ ଯାହା ଦାୟିତ୍ୱ, ରାଷ୍ଟ୍ରମନ୍ତ୍ରୀ ଅଛି ଦାୟିତ୍ୱ, ଓଡ଼ିଶା ଲୋକଙ୍କ ସ୍ୱାର୍ଥ ସାଧନ କରିବା ପାଇଁ ଦାୟିତ୍ୱ, ତେଣୁ ତାକୁ ହିଁ ନିଶ୍ଚିତ ଭାବେ ବଡ଼ ଆହ୍ୱାନ ରହିବ। ଯେହେତୁ ସମୟ ଅଳ୍ପ, ଲକ୍ଷ୍ୟ ଅନେକ, ତାରି ଭିତରେ ଆମକୁ ଆଜ୍ଞା